ଆଜି ମୁଁ ଶିମ୍ବରେ ଗୋଟେ ତରକାରୀ ବନେଇବି। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଆକୁ ଆପଣ ଗରମ ଭାତ ସାଥିରେ ଖାଇପାରିବେ। ସବୁବେଳେ ଗୋଟେ ଜିନିଷ ଖାଇକି ଯଦି ବୋର୍ ହେଇଯାଉଛନ୍ତି, ଏମିତି କିଛି ଅଲଗା ଅଲଗା ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ କିଛି ଗୋଟେ ଆଳୁ ଆଉ ଶିମ୍ବକୁ ଏମିତି କାଟିକି ରଖିନେଇଛି। ଗୋଟେ ପିଆଜ ମୁଁ କାଟିକି ନେଇଛି। ଆଉ ଏଠି ସୋରିଷରେ ରସୁଣ, ଟମାଟୋ, କଞ୍ଚାଲଙ୍କାକୁ ଏମିତି ବାଟିକି ରଖିନେଇଛି। ତେଲ ନେଇଛି, ଲୁଣ ନେଇଛି, ପଞ୍ଚୁ ଫୁଟଣ, ହଳଦୀ, ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଏବେ ବନେଇବା ଶିମ୍ବ ତରକାରୀ। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। ମୋ କଡ଼େଇ ଗରମ ହେଇଗଲାଣି। ତା ଭିତରେ ମୁଁ ଏବେ ତେଲ ପକାଇ ନେଲି। ତେଲ ମୋର ଗରମ ହେଇଗଲାଣି। ମୁଁ ତା ଭିତରେ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ମୁଁ ଏବେ ଭାଜି ନେଉଛି ସେ ତେଲରେ। ଏସବୁକୁ ଭାଜିଦେଲେ ତରକାରୀର ଟେଷ୍ଟ ଭଲ ଲାଗେ। ତ ମୁଁ ଟିକେ ହାଲକା ଭାଜି ନେଉଛି। ଦେଖନ୍ତୁ, ଏବେ ମୋର ଆଳୁ ଭଜା ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ରଖିନେଲି। ତାପରେ ଯେଉଁ ଶିମ୍ବକୁ କାଟିକି ରଖିଥିଲି, ସେ ଶିମ୍ବକୁ ମୁଁ ଏବେ ସେଇଭଳି ଭାଜି ନେଉଛି। ହାଲକା ଟିକେ, ବେଶୀ ଭାଜିବେନି, ହାଲକା ଭାଜିକି ତାକୁ ରଖିନେବେ। ଏବେ ମୋର ଶିମ୍ବ ଭଜା ବି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ମୁଁ କଡ଼େଇରେ, ସେଇ କଡ଼େଇରେ କିଛି ପଞ୍ଚୁ ଫୁଟଣ ପକାଇ ନେଲି। ପଞ୍ଚୁ ଫୁଟଣ ଟିକେ ଫୁଟିଗଲା ପରେ, ତାପରେ ଯେଉଁ କାଟିକି ରଖିଥିଲି ପିଆଜକୁ, ତାକୁ ପକାଇ ଟିକେ ଭାଜି ନେବେ। ହାଲକା ଭାଜି ହେଇଗଲା ପରେ ମୁଁ ଏବେ ହଳଦୀକୁ ପକାଇ ନେଉଛି। ହଳଦୀକୁ ତେଲରେ ଭାଜିଦେଲେ ହଳଦୀର ବାସ୍ନା ହୁଏନି, ତ ସେଥିପାଇଁ ମୁଁ ହଳଦୀକୁ ତେଲରେ ଭାଜି ନେଉଛି। ତା ଭିତରେ ଯେଉଁ ବାଟିକି ରଖିଥିଲି ସୋରିଷ, ରସୁଣ, କଞ୍ଚାଲଙ୍କା, ଟମାଟୋ। ଟମାଟୋ ଚାହିଁଲେ ଆପଣ କାଟିକି ପକାଇ ପାରିବେ। ମୁଁ ଏଠି ବାଟିକି ଦେଇଛି। ସୋରିଷ ସାଥିରେ ବାଟିକି ତାକୁ ଏବେ ପକାଇ ନେଲି। ସୋରିଷ ମସଲାକୁ ପକାଇ ଟିକେ ପାଣି ଦେଇ ଦେଉଛି ଏବେ। ତା ଭିତରେ ଏବେ ମୁଁ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇପରି କଷି ନେଉଛି। ବେଶୀ କଷିବେନି, ନହେଲେ ସୋରିଷ ବେଶୀ କଷିଲେ ପିତା ଲାଗିବ। ତ ଦେଖନ୍ତୁ, ଏବେ ମୋର ମସଲା କଷି ହେଇଗଲାଣି। ଏବେ ଯେଉଁ ଭାଜିକି ରଖିଥିଲି ଶିମ୍ବ ଆଉ ଆଳୁକୁ, ତା ଭିତରେ ପକାଇ ନେଉଛି। ପକାଇ ଟିକେ କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଲି। ଏସବୁ ଅଳ୍ପ ଅଳ୍ପ ସିଝି ଯାଇଛି, ଆଉ ବେଶୀ ଟାଇମ୍ ଲାଗିବନି ତାକୁ ସିଝିବାକୁ। ତ ମୁଁ ଅଳ୍ପ ଟିକେ ପାଣି ଦେଲି କଷି ହେବା ପାଇଁ। ଭଲ ଭାବରେ ମିଶାଇ ନେଇ ତାକୁ ଘୋଡ଼େଇକି ରଖିନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଏବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ମୋର କଷା ହେଇ ଆସିଲାଣି। ପାଣି କଷାରୁ ପାଣି ଶୁଖିଗଲାଣି ବି। ଆକୁ ଭଲ ଭାବରେ ମିଶାଇ ନେବେ। ଏମିତି ଘୋଡ଼େଇକି ରଖିନେବେ। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ। ଏବେ ମୋର ଦେଖନ୍ତୁ, ପୁରା ଶୁଖିଗଲାଣି କଷା। କଷାରୁ ପାଣି ଶୁଖିଗଲାଣି। ଏବେ ମୁଁ ତରକାରୀ ପାଇଁ ଟିକେ ପାଣି ଦେବି। ବେଶୀ ଆଉ ପାଣି ଦେବା କିଛି ଦରକାର ନାହିଁ। ଅଳ୍ପ ଟିକେ ପାଣି ଦେଇଦେଲି ମୁଁ ଏବେ। ତରକାରୀରେ ଝୋଳ ରହିବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଉଛି। ପରିବା ସବୁ ସିଝି ଯାଇଛି, ଆଉ ବେଶୀ ଟାଇମ୍ ଲାଗିବନି ତରକାରୀ ହେବାକୁ। ତ ଟିକେ ପାଣି ଦେଇ ଭଲ ଭାବରେ ତାକୁ ମିଶାଇ ନେବେ। ମିଶାଇ ନେଇ ତାକୁ ଘୋଡ଼େଇକି ରଖିଦେଲି। ଏବେ ମଝିରେ ଘୋଡ଼ା ବାହାର କରି ଏମିତି ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖିବେ, ଯଦି ଆପଣଙ୍କର ଏସବୁ ପରିବା ନ ସିଝିଛି। ଦେଖନ୍ତୁ, ମୁଁ ଏବେ ଚେକ୍ କରିକି ଦେଖୁଛି, ମୋ ପରିବା ସିଝି ଯାଇଛି। ଆପଣଙ୍କର ଯଦି ପରିବା ନ ସିଝିଛି, ତାହେଲେ ଆପଣ ସ୍ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖି, ସ୍ଲୋରେ ହିଁ ଆକୁ ଘୋଡ଼େଇକି ଏମିତି ବସେଇ ନେବେ। ମୁଁ ଯେହେତୁ ଆଗରୁ ଭାଜି ନେଇଛି, ତ ମୋତେ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଏବେ ମୋର ତରକାରୀ ବନିଯାଇଛି। ମୁଁ ଗୋଟେ ପ୍ଲେଟ୍ରୁ ବାହାର କରିକି ଦେଖାଉଛି। ଏହିପରି ବନେଇବେ ଆପଣ ଶିମ୍ବ ତରକାରୀ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।